ଉପରେ ଅଗାଧ ଭରସା ଥାପୁଥିବା ଜନତା ଏବେ ପୋଲିସ ଉପରୁ ସମସ୍ତ ଆଶା ତୁଟାଇବାକୁ ବସିଛନ୍ତି। କାରଣ ସମସ୍ତଙ୍କ ଜାଣତରେ ପୋଲିସ ଯାହା କରୁଛି ତାକୁ ଦେଖିଲେ କହିବାକୁ ଲାଜ ଲାଗୁଛି ଯେ ଏମାନେ ଆମ ରକ୍ଷକ। ବିଶେଷ କରି କମିଶନରେଟ ପୋଲିସ ପ୍ରତି ଏ ଆକ୍ଷେପ ଆଦୌ ଅସମୀଚୀନ ନୁହେଁ। ଘଟଣାର ମଞ୍ଜି ପଏଣ୍ଟକୁ ଧରିବାକୁ ବ୍ଲାକମେଲର ଅର୍ଚ୍ଚନା କଥାକୁ ଉଦାହରଣ ବୋଲି ଧରାଯାଇପାରେ। ଅପରାଧୀ ଆପେକ୍ଷିକ ଭାବେ ମାନୁଛି ଯେ ଏହି କାର୍ଯ୍ୟକଳାପରେ ତାର ସମ୍ପୃକ୍ତି ରହିଛି, ହେଲେ ବୟାନ ତଲବ କରୁଥିବା ପୋଲିସ ତାଙ୍କ ମୁହଁରେ ଆଙ୍ଗୁଳି ବାର ଦେଉଛି ଆଉ କହୁଛି, ପ୍ଲିଜ୍ ଅର୍ଚ୍ଚନା ତୁମେ କିଛି କୁହନା, କ'ଣ ଏହାର ମାନେ, କ'ଣ ପାଇଁ ପୋଲିସର ଏ ଅଙ୍କୁଶ। ସମ୍ଭବତଃ କମିଶନରେଟ ପୋଲିସ ଚାପଗ୍ରସ୍ତ ଅଛି ସରକାରୀ ଚାପରେ ଚେପା ହୋଇଯାଇଥିବା ଖାକି ପ୍ରଶାସନ ଅର୍ଚ୍ଚନାକୁ କଥା କୁହାଇ ଦେଉନି। ଅନେକ ନେତା ମନ୍ତ୍ରୀ ନିଜର ଦେହ ସୁଖ ପାଇଁ ଅର୍ଚ୍ଚନାର ଡାକ ବଙ୍ଗଳାରେ ହାଜିରା ପକାଉଥିଲେ ଆଉ ମୋଟା ଅଙ୍କର ଟଙ୍କା ପୈଠ କରି କୁସୁମ ରାତିର ମଜା ନେଉଥିଲେ ଆଉ ସଜା କଥା କହିଲା ବେଳକୁ ସବୁ ଛତର ଛଡ଼ା। ବୃଦ୍ଧ କୋଠରୀରେ ରୁଦ୍ଧି ହୋଇଛି ଏକୁଟିଆ ଅର୍ଚ୍ଚନା ନାଗ ଆଉ ବିଷାକ୍ତ କଥା ଓଗାଳୁଛି। ସେତେବେଳେ ସାରା ରାଜ୍ୟ ପରିବର୍ତ୍ତନ ହେଇଯିବ ଆଜ୍ଞା, ହେଲା ମତେ ସଫିସିଏଣ୍ଟ ସମୟ ଦରକାର ମତେ। ତଥ୍ୟ ପ୍ରମାଣର ସହିତ ମୁଁ ଦେବି, ଆଜି ନହେଲେ କାଲି ଦେବି, ମତେ ଏନଫ ସମୟ ଦରକାର, ମୋର ତଥ୍ୟ ପ୍ରମାଣ, ମୁଁ ସବୁ କିଛି ଡିଟେଲ୍ସ ଦେବି। ହଁ ଖୋଲିବ, କେମିତି ଖୋଲିବନି, ଖୋଲିବ ନା, ମୁଁ ଛାଡ଼ିବିନି, ମୁଁ ତଦନ୍ତରେ ନିଶ୍ଚୟ ସହଯୋଗ କରିବି। ମୁଁ ଜାଣିପାରୁନି କିଏ ମୋତେ ଫସାଉଛନ୍ତି, ମୁଁ କ'ଣ ଆତଙ୍କବାଦୀ ଭଳି ଦେଖାଯାଉଛି, ଆପଣଙ୍କ ମା ଭଉଣୀ ଭଳି ମୁଁ ବି ଜଣେ ମହିଳା, ମୋ ସହ ଯାହା ବି ହେଉଛି ତାହାର ତଦନ୍ତ ହେଉ, ପୋଲିସ କିଛି ଠିକ୍ କରୁନି, ମୁଁ ମୁହଁ ଖୋଲିଲେ ସରକାର ଭାଙ୍ଗିଯିବ। ଏମିତି ବିସ୍ଫୋରକ ବୟାନ ଦେଉଥିବା ଅର୍ଚ୍ଚନା କଥା ଶୁଣିଲେ ଲାଗୁଛି ବଡ଼ ମାଛ ଏବେ ବି ପୋଖରୀରେ ଅଛନ୍ତି, କମିଶନରେଟ ପୋଲିସ ଖାଲି କେରାଣ୍ଡି ଅଣ୍ଡାଳିବାରେ ବ୍ୟସ୍ତ। ବ୍ୟୁରୋ ରିପୋର୍ଟ, ଆର୍ଗସ ନ୍ୟୁଜ। ନମସ୍କାର, ଜୟ ଜଗନ୍ନାଥ। ଆମର ଶରୀର ନାକର ଆଲର୍ଜି, ଡଷ୍ଟ ଆଲର୍ଜି, ପଲେନ ଆଲର୍ଜି, ସ୍ଲିପ୍ ଆପିନିଆ ହେଲେ ଏକ ସାଧାରଣ ପ୍ରୋବ୍ଲେମ। ଆସନ୍ତୁ ମୋ ସହିତ 6:30-7 ଭିତରେ ଆର୍ଗସ ନ୍ୟୁଜର ହେଉଥିବା ଯୋଗଶକ୍ତି କାର୍ଯ୍ୟକ୍ରମକୁ ଆମ ସହିତ କରନ୍ତୁ ଏବଂ ଶ୍ୱାସ ରୋଗରୁ ମୁକ୍ତ ରହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।